नमस्कार। जय जगन्नाथ। देखंतु मो मेटुर स्टोरी। ମିଟୁ ଆଉ ମୋତି ଏଇଟା ଦୁଇଟା ପାଖରେ ପାଖରେ ବସିଛନ୍ତି, ଆଉ ଏଇଟା ତାର ଦୁଇଟା ଛୁଆ ଦେହକୁ ଝାଡ଼ି ଝୁଡ଼ା ହେଉଛନ୍ତି। ଓ ओ ମିଟୁ, କଥା ଟିକେ କହ, କଥା ଟିକେ କହ କି କୁଣ୍ଡେଇ ହେଉଥିବୁ। ମା କହ, ମା ଗୋ, ବାପା ଗୋ, କହ କହିଦେ। କୁଣ୍ଡେଇ ହେଉଥିବୁ ଆଜି ଖାଲି, ଆଜି ସମସ୍ତେ ତାଙ୍କ ଦେହମାନଙ୍କୁ କୁଣ୍ଡେଇ ହେଉଛନ୍ତି। ତୋ ପକ୍ଷୀମାନଙ୍କୁ ଟାଣି ଟାଣି ଲାଞ୍ଜ ଆଡ଼େ ବାଳ ଆଡ଼େ ସବୁ ପକ୍ଷୀକୁ ଆଣି ଜାଣି ଝୁଡ଼ା ହେଉଛନ୍ତି, ଝାଡ଼ି ଝୁଡ଼ା ହେବ। ହଁ କହିଲେ ଝାଡ଼ି ଝୁଡ଼ା ହେବ, ଆଉ ଟିକେ ଝାଡ଼ି ଯାଏ, ଝାଡ଼ି ଯାଏ। ଏମାନେ ଦୁଇ ଜଣ ଫାଇଟ୍ କରୁଛନ୍ତି, ଟିକିଏ ହେଲେ ମାଡ଼, ଟିକିଏ ମାଡ଼, ଟିକିଏ ଟିକିଏ ଗେଲ। ଖ ଯା, ପାଣି ପିଇବୁ ଯା। ପାଣି ପିଇଲା, ପାଣି ପିଇବିଲେ ପାଣି ପିଇଦେବ। ଯା ପୂଜା ଖା, ଯା ଯା। ତତେ ଜମ୍ପ କରବାର ଲାଗି କହିଲି ଭାଇ, ଜମ୍ପ କରୁଛେ ଟିଙ୍ଗାଲୁ। ସେ କହିବା ଆଗରୁ ସବୁ କଥା ବୁଝିଯାଏ, ଉପରେ ଟିଙ୍ଗାଲୁ ଅଛି, ଫ୍ୟାନ୍ ଉପରକୁ ପଳାଇଗଲା। ଜମ୍ପ କରିଦେ ତାହେଲେ, ଜମ୍ପ କରିଦେ, ଜମ୍ପ ଜମ୍ପ ଜମ୍ପ, ଟିକେ ଜମ୍ପ କରିଦେ। ହଁ ଏଇଟା ମିଟୁ, ଭୁଜା ଖା। ହଁ ଖା ଖା ଖା, ଚାଲ ଖାଅ, ସମସ୍ତେ ଖାଅ ଭୁଜା ମିକ୍ସଚର୍ ଖାଅ। ହଁ ହଁ ଖାଅ। ଖାଇଦିଅ ଖାଇଦିଅ, ଆଉ ଟିକେ ଖାଇଦିଅ,
ଠିକ ହଁ ମୋତି ଯା ମିକ୍ସଚର୍ ଖାଇବୁ ଯା ଯା ଉପରେ ଟିଟି ଅଛି ଟିଟି ଏ ଟିଟି ଟିଟି ତୁ କଥା ନାଇଁ ମାନୁ ହଁ କଥା ନାଇଁ ମାନୁ ଭାଇ ଟିଟି ଖା ବୁଝା ମିକ୍ସଚର୍ ଖା ମିଟୁ ଖାଇଦେ ସାବାସ ସବୁ କଥା ମାନସେ ଖାଇଦେ ଏଇଟା ମୋଟି ତା ଦୁଇଟା ନାଁ ଅଛି ଗୋଟେ ମୋଟି ଗୋଟେ ମୋତି ଆଉ ଏଇଟା ମିଟୁ ଏଇଟା ଟିଙ୍ଗାଲୁ ହଁ ଟିଙ୍ଗାଲୁ ଟିଙ୍ଗାଲୁ ଆଜି ସୁନା ହେଇଛି ପୁରା ଗୁଡ଼ ଗୁଡ଼ ଆଉ ଉପରେ ଟିଟି ଅଛି ଏମିତି ମଜା କରୁଛନ୍ତି ଏମାନେ ଦେଖିଲେ ତ ଛୁଆମାନେ ଦେଖିଲେ ହଁ ଟିକେ ପପି ଦେଇଦେ ପପି ଟିକେ ଦେଇଦେ ପପି ପପି ଟିକେ ଦେଇଦେ ମିଟୁ ପପି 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 ଟିକେ ଦେଇଦେ ପପି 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 ହଁ ହଁ ଆଉ ଟିକେ ଦେଇଦେ ହଁ ଏପଟେ ଟିକେ ଦେଇଦେ ଏପଟେ ପପି ପପି ଆଉ ଟିକେ ଗେଲ ଗେଲ ହଁ ହଉ ମୋତି ଓ ପପି ହଁ ହଁ ଦେଖିଲେ ତ ଭଲ ଲାଗିଲେ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ଯାକ ଉଡ଼ିକିରି ପଳେଇଲେ ଫ୍ୟାନ୍ ଉପରକୁ ଓ ଓ ହଁ ମାଗୋ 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 ମିଟୁ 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 କ'ଣ କରୁଛି ମାଗୁ କହ ମିଟୁ ମିଟୁ ଏଇ ମିଟୁ କ'ଣ କରୁଛି ମାଗ କର ମାଗ ଆଜି କଥା ନାଇଁ ହଉ କା କଥା ନାଇଁ ହଉ ହଉ ତାହେଲେ ମୁଁ ଯାଉଛେ ମୁଁ ଯାଉଛେ ହଁ ମିଟୁ ବାଏ ମିଟୁ ବାଏ ବାଏ ରହିଲି ଭଲ ଲାଗିଲେ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ